ସହିବା ହେଉଛି ସଂସ୍କାର, ନୀରବତା କି ଦୁର୍ବଳତା ନୁହେଁ। ଝିଅମାନେ ଶାଶୁଘରେ ଅନେକ ଘାତ ପ୍ରତିଘାତ ସହି ଚୁପ୍ ରହିବା ଓ କିଛି ଉତ୍ତର ନ ଦେବା, ଏହା ତାଙ୍କ ସହନଶୀଳତା ପରିଚୟ। ଏହାକୁ ସାମ୍ୟକ ଭାବରେ ବର୍ଣ୍ଣନା କରିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଝିଅ ଜନ୍ମ ଦୁଇ କୂଳକୁ ହିତା। ତା ମାନେ ନୁହଁ ଯେ ନିଜକୁ ଅନ୍ୟର ସୁଖ ସୁବିଧା ପାଇଁ ବଳି ଦେଇଦେବା। ନିଜର ସ୍ୱପ୍ନ, ଇଚ୍ଛା ଆଉ ଆଶାକୁ ଚୁଲି ମୁଣ୍ଡରେ ଜାଳିଦେବ। ସେ ବି ଆମ ପରି ଜଣେ ମଣିଷ। ତା'ର ବି ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ଝିଅଟିଏ ସବୁକିଛି ସହିଯାଏ। ତା'ର ଅର୍ଥ ଏହା ନୁହେଁ କି ସେ ଅବଳା କି ଦୁର୍ବଳା। ଆଜି ଝିଅଟିଏ ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟକୁ ରାହା ଦେଖାଉଛି। ସେହି ଝିଅ ଆଜି ଦେଶର ଅର୍ଥନୀତିର ଏକ ପ୍ରମୁଖ ଅଂଶ। ସେହି ଝିଅ ଆଜି ଦେଶର ପ୍ରଥମ ନାଗରିକ। ତଥାପି ଲୋକଙ୍କ ହୀନ ମାନସିକତା ଦୂରୀଭୂତ ହୋଇନି। ଆଜି ବି ଝିଅ ନିର୍ଯାତିତ। ଆଜି ବି ସେ ଅବହେଳିତ। ଯେଉଁ ଝିଅ କାଲି ବାପ ଘରେ ରାଣୀ ଥିଲା, ଆଜି ଶାଶୁଘରେ ଚାକରାଣୀ। ଆଉ ଶାଶୁ ନଣନ୍ଦ ସ୍ୱାମୀ ଆଖିରେ କୌଣସି ଆସାମୀଠୁ ବି କମ୍ ନୁହେଁ। ଝିଅଟିଏ ଶାଶୁଘରେ ପାଦ ଦେଉ ଦେଉ ଚାଳ ବାଜିଲା ପରି ଆରମ୍ଭ ହୁଏ ଅତ୍ୟାଚାର। ସେ ବସିଲା କାହିଁକି, ଉଠିଲା କାହିଁକି, ସବୁଥିରେ ତା'ର ଘର ଲୋକ ଆଗ। ତା ବାପ ତାକୁ ସାଣ୍ଠଣା ଶିଖେଇନି, ମା ତାକୁ ସଂସ୍କାର ଦେଇନି। ଏମିତି ଅନେକ ଅଭିଯୋଗ। ଯଦି ହସିକି ପଦେ କାହା ସହ କଥା ହୋଇଗଲା, ତେବେ ହସିଲା କାହିଁକି? ଯଦି କଥା ନ ବି ହେଲା, ତା'ର ଖୁମାଣ କେତେ ଦେଖ। ଯଦି କାହାକୁ ହାତ ଟେକି ଦାନ ବି କଲା, ତୋ ବାପା ଦେଇଛି କେତେ, ସକ ସକ ହେଇ ଚାଲି ଯାଉଛୁ। ଏମିତି ଅନେକ କଥା। ଯଦି ରୋଷେଇରେ ବଳିଗଲା, ତେବେ ବଳିଲା କାହିଁକି? ବଡ଼ ଘର ଝିଅ କ'ଣ ଦରଦାମ ଜଣା ପଡ଼ୁଛି? ଯଦି କମିଗଲା, ଅଲକ୍ଷଣୀ ଘରକୁ ଆସିଛି ଯେ ଅଣ୍ଟୁଛି ନା କଣ୍ଟୁଛି। ଏମିତି ଅନେକ କଥା ଶୁଣିଲା ପରେ ବି ଚରିତ୍ରକୁ ଛାଡ଼ନ୍ତିନି ସେମାନେ। ୟା ସାଙ୍ଗେ ତାକୁ, ତା ସାଙ୍ଗେ ଏହାକୁ ଯୋଡ଼ି ଚରିତ୍ର ସଂହାର କରି ଚାଲିଥାନ୍ତି। ନାରୀଟିଏ ସବୁ ସହିଯାଉଛି। ତା'ର ଅର୍ଥ ଏହା ନୁହେଁ କି ତା'ର ପାଟି ନାହିଁ କି ସେ ଜବାବ ଦେଇପାରିବ ନାହିଁ। ହେଲେ ଘରର ସଂସ୍କାର ଆଉ ପରିବାରର ଇଜ୍ଜତ ପାଇଁ ତାକୁ ଚୁପ୍ ରହିବାକୁ ପଡ଼େ। ହେଲେ ତାକୁ ଝିଅର ଦୁର୍ବଳତା ଭାବି ଅତ୍ୟାଚାର પર ଅତ୍ୟାଚାର କରି ଚାଲିଥାନ୍ତି ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ପରି କାପୁରୁଷ ଆଉ ଅମାନବିକ ଲୋକ। ଶାଶୁ ନଣନ୍ଦ ଭୁଲିଯାଆନ୍ତି ଯେ ସେ ବି ଗୋଟେ ଝିଅ। ଆଉ ଦିଅର, ସ୍ୱାମୀ, ଶ୍ୱଶୁର ଭୁଲିଯାଆନ୍ତି ତାଙ୍କର ବି ଗୋଟେ ଝିଅ ଅଛି। ଆରେ ଇଟାର ଜବାବ ଇଟାରେ ଦେବାକୁ ବେଶୀ ସମୟ ଲାଗିବନି। ହେଲେ କୁକୁର ଯଦି କାମୁଡ଼ିବ, କ'ଣ କୁକୁରକୁ ଆମେ କାମୁଡ଼ିବାକୁ ଗୋଡ଼େଇଥାଉ? ଏ ଭାବନା ଯେ ତାକୁ ଚୁପ୍ ରହିବାକୁ ବାଧ୍ୟ କରିଥାଏ। ଆଉ ମନେ ପକାଇ ଦିଏ ତା'ର ଘର ଲୋକ ଦେଇଥିବା ସଂସ୍କାର ଆଉ ତା'ର ଗୁରୁଜନ ପ୍ରତି ଥିବା ତା'ର ସମ୍ମାନ ଆଉ କର୍ତ୍ତବ୍ୟ। ସେଥିପାଇଁ ସେ ଆଜି ନୀରବ ଆଉ ଦୁର୍ବଳ।